ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ଷେତ୍ର ଶୈଳୀ। ଆସନ୍ତୁ ଦେଖିବେ ଏହି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓର ଭିତରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛେ ବଡ଼ମ୍ବା ନରସିଂହପୁର ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଚମ୍ପାନାଥଙ୍କ ପାଖରେ। ଏ ହେଉଛି ଚମ୍ପେଶ୍ୱର ଛକ। ଏଇ ଛକ ଠାରୁ ଅଳ୍ପ ଦୂରରେ ଚମ୍ପାନାଥଙ୍କର ମନ୍ଦିର, ଯେଉଁଠାରେ ଆପଣମାନେ ଦେଖିବେ ବିରାଟ ବିରାଟ କମିଛ ଏବଂ ଏହା ଏକ ଦାର୍ଶନିକ ସ୍ଥଳୀ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି। ଆସନ୍ତୁ ବୁଲିଯିବା ବଡ଼ମ୍ବା ନରସିଂହପୁର ଅଞ୍ଚଳର ଏକ ପ୍ରସିଦ୍ଧ ଜାଗାକୁ। Thank you.
ଆପଣଙ୍କୁ ଅନ୍ୟ ସବୁ ତୀର୍ଥସ୍ଥଳୀର ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଚମ୍ପେଶ୍ୱର ନିକଟରେ ଚମ୍ପାନାଥଙ୍କ ମନ୍ଦିରକୁ, ଯେଉଁଠାରେ ଆପଣମାନେ ଦେଖିବାକୁ ପାଇବେ ବଡ଼ ବଡ଼ କଇଁଛ, ଯାହାକି ସାରା ଓଡ଼ିଶାରେ ବିରଳ। ଏହା କୌଣସି ସଂରକ୍ଷଣ ନୁହେଁ, କିନ୍ତୁ ଠାକୁରଙ୍କ ମହିମା ହେତୁ ଏହି ପୋଖରୀରେ ଅନେକ ବଡ଼ ବଡ଼ କଇଁଛ ଅଛନ୍ତି, ଯାହା ବହୁତ ପୂର୍ବରୁ ଅଛନ୍ତି, ବହୁତ ଶହ ଶହ ବର୍ଷ ଧରିକି, ହଜାର ହଜାର ବର୍ଷ ଧରିକି ଏଠି ଅଛନ୍ତି। ଆମର ନରସିଂହପୁରରେ ଅଷ୍ଟଶମ୍ଭୁଙ୍କ ଭିତରୁ ଚମ୍ପାନାଥ ହେଉଛନ୍ତି ଅନ୍ୟତମ ଏବଂ ମୁଖ୍ୟ ମଧ୍ୟ। ଏଠାରେ ଶ୍ରାବଣ ମାସରେ ବାର ମାସରେ ତେର ପୂଜା ବି ହେଉଛି,
ମୁଖ୍ୟତଃ କାର୍ତ୍ତିକ ମାସ, ଶ୍ରାବଣ ମାସ ଏବଂ ଅନ୍ୟାନ୍ୟ ମାସ ମାନଙ୍କରେ ଏଠି ଜନସମାଗମ ବି ପ୍ରବଳ ହୁଏ। ଆସନ୍ତୁ ଆମେ ଦର୍ଶନ କରିବା ଆଜି ଏ ମନ୍ଦିରକୁ।
ସେତେବେଳେ ବଡ଼ମାନେ ସୁନ୍ଦର ଆସିଛନ୍ତି, ତୀର୍ଥସ୍ଥଳୀକୁ ଦେଖିବାକୁ ଭୁଲିବେ ନାହିଁ, ଏହାର ସୁଯୋଗ ନିଶ୍ଚୟ ନିଅନ୍ତୁ, ଥରେ ଥରେ ଦର୍ଶନ କରନ୍ତୁ ଏହି ତୀର୍ଥସ୍ଥଳୀକୁ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଭିଡ଼ିଓ ଭଲ ଲାଗିଲା ପଚାରନ୍ତୁ। ଧନ୍ୟବାଦ। ପୁଣି ଆଉ ଥରେ ଭେଟ ହେବ ଆଉ ଏକ ନୂତନ ତୀର୍ଥସ୍ଥଳୀ, ଆମ ତୀର୍ଥସ୍ଥଳ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତୀର୍ଥସ୍ଥଳୀ ଓଡ଼ିଶାର ତୀର୍ଥସ୍ଥଳୀ।